ମାମା ମାମା ଚକଟ ଟିକେ ଦିଅ, ଚକଟ ଟିକେ ଦିଅ। କଣ ପାଇଁ ଦବ ନାହିଁ? ଦିଅ ଟିକେ। କଣ ପାଇଁ ଦବ ନାହିଁ? ଟିକେ ଦିଅ, ଦିଅ। ଦେଖନ୍ତୁ କେମିତି ଚକୋଲେଟ ଖାଇବା ପାଇଁ ବ୍ୟସ୍ତ। ଦିଅ ଟିକେ। ତମ ମୁଣ୍ଡ ଟିକେ ଦେଖେଇ ଦିଅ ମାମା। ତମ ମୁଣ୍ଡ କାହିଁ? ହଁ, ତମ ଗୋଡ କାହିଁ ମାମା? ଗୋଡ କୋଉଠି? ହଁ, ଚକୋଲେଟ ଖାଇଦିଅ, ଚକୋଲେଟ ଖାଇଦିଅ ବେଟା। ତମ ହାତ କାହିଁ ମା? ହାତ ହାତ କାହିଁ? ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ପପି ଟିକେ ଦେଇଦିଅ। ଦେଖନ୍ତୁ ମୋ ଝିଅ କେମିତି ଝାଡୁ ମାରୁଛି। ହଁ, ସେଠି ମଳିଆ ନାହିଁ, ଛାଡ଼ିଦିଅ। ଦେଖନ୍ତୁ କେତେ ବୁଦ୍ଧି, ସେ ଝାଡୁ ନିଜେ ନେଇ ଆସିକି ଝାଡୁ ମାରୁଛନ୍ତି। ବାପାରେ, ସେତିକି ଝାଡୁ ମାରମା। ଦିଅ ଝାଡୁ ରଖିଦେବା। ଦିଅ ଦିଅ ଦିଅ, ମୁଁ ଝାଡୁ ରଖିଦେବି। ଦିଅ ଦିଅ ମତେ, ଦିଅ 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 ନା। ସେତିକି ମାର, ସେତିକି ମାର। ଦିଅ ରଖିଦେବା। ଦିଅ ନା, ଦିଅ। ସେତିକି ମାର ମାମା। ସବୁ ସଫା ହେଇଗଲା, ସବୁ ସଫା ହେଇଗଲା। ଦିଅ ଝାଡୁ ରଖିଦେବା। ଏବେ ଝାଡୁ ରଖିଦେବା, ଝାଡୁ ରଖିଦେବା ବେଟା। ଝାଡୁଟା ରଖିଦେବା। ଦିଅ, ତମେ ଚକୋଲେଟ ଖାଅ। ଦିଅ ଦିଅ। ତମ ତମ ମୁଣ୍ଡ କାହିଁ ଟିକେ ଦେଖେଇଦେଲ? ତମ ମୁଣ୍ଡ କାହିଁ? ମୁଣ୍ଡ ଏ ବୋକା ପିଲାଟା ତମେ। ଦିଅ ଝାଡୁ, ଦିଅ ମତେ ଝାଡୁ ଦିଅ। ଝାଡୁ ଟିକେ ଦିଅ ମତେ।